ଦେଖନ୍ତୁ ନା ଗୋଟେ ସୁନ୍ଦର କଥାଟିଏ। ଥରେ ଆପଣ ଗୁରୁ ନାନକ କଥା ନାଁ ଶୁଣିଥିବେ, ତାଙ୍କ ବିଷୟରେ କିଛି ନା କିଛି ଜାଣିଥିବେ। ସେ ନୁହନ୍ତି କି ହିନ୍ଦୁ, ନୁହନ୍ତି କି ମୁସଲମାନ। ଆଜ୍ଞା ଦେଖନ୍ତୁ ନା, ଥରେ ସେ ଯାଇଛନ୍ତି କୋଉଠି, ହରିଦ୍ୱାର ଯାଇଛନ୍ତି। କାରଣ ପ୍ରକୃତରେ ଲୋକମାନଙ୍କୁ ମନରୁ ଅନ୍ଧବିଶ୍ୱାସ ତୁଟିବା ପାଇଁ ତାଙ୍କର ଏ ପ୍ରୟାସ। ଆରେ ହରିଦ୍ୱାରରେ କ'ଣ ଦେଖିଲେ ଆଜ୍ଞା? ହରିଦ୍ୱାରରେ ଦେଖିଲେ ସମସ୍ତେ ପ୍ରାୟ ଆମ ହିନ୍ଦୁ ଧର୍ମର ଲୋକମାନେ କ'ଣ କରୁଛନ୍ତି ଆଜ୍ଞା? ସ୍ନାନ କରୁଛନ୍ତି, ସୂର୍ଯ୍ୟକୁ ପାଣି ଟେକୁଛନ୍ତି ଏବଂ ପିଣ୍ଡ ଦାନ ଦେଉଛନ୍ତି। କେଉଁ ଦିଗକୁ ପାଣି ଟେକୁଛନ୍ତି ଆଜ୍ଞା? ପୂର୍ବକୁ। ଗୁରୁ ନାନକ କ'ଣ କଲେ? ସିଧାସଳଖ ପଶିଗଲେ ଆଜ୍ଞା, ପଶ୍ଚିମକୁ ପାଣି ଟେକିଲେ। କାହିଁକିନା ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ତୁଟିବା ପାଇଁ ତାଙ୍କର କେବଳ ପ୍ରୟାସ। ଆଜ୍ଞା ବହୁତ ଲୋକ କହିଲେ, ହେଇ ଏଇଟା କ'ଣ ହିନ୍ଦୁ ନା ମୁସଲମାନ, ପାଗଳ ଗୋଟେ, ଆଜି ପଶ୍ଚିମକୁ କ'ଣ ପାଇଁ ପାଣି ଟେକୁଛି? କିଛି ଲୋକ ତା ପାଖକୁ ଗଲେ, କହିଲେ ହଇଓ ଆପଣ ହିନ୍ଦୁ ନା ମୁସଲମାନ? ସେ କହିଲେ ଆଜ୍ଞା ମୁଁ ଆଉ ଉତ୍ତର କିଛି ଦେଲେ, ମୁଁ କହି ରହିଗଲେ। କ'ଣ କଥା ନା, ପଶ୍ଚିମ କ'ଣ ପାଇଁ ପାଣି ଟେକୁଛନ୍ତି? ଯଦି ହିନ୍ଦୁ ତାହେଲେ ତ ହେଉଛି ପୂର୍ବକୁ ପାଣି ଟେକିବା କଥା, ଯଦି ମୁସଲମାନ ଆପଣଙ୍କର ଧର୍ମ ତ ପାଣି ନାହିଁ, ଟେକିବା ନାହିଁ। ସେ କିଛି ନ କହିଲେ, ନୀରବ ରହିଲେ। ତାପରେ ଯେ ବାରମ୍ବାର ଯେତେବେଳେ ପଚାରିଲେ କ'ଣ ପାଇଁ ଏପରି କରୁଛନ୍ତି, ଆପଣ ହିନ୍ଦୁ ନା ମୁସଲମାନ କୁହନ୍ତୁ ନା ଆଜ୍ଞା, ସେ କ'ଣ କହିଲେ? କିଛି ନ ରହିକି ନୀରବ ରହିଲେ। ପୁଣି କହିଲେ ହଉ ଠିକ ଅଛି। ଏତିକି କହି କ'ଣ କହିଲେ? ଉଠି ଆସିଲେ ଉପରକୁ। ସମସ୍ତେ ଘେରିଗଲେ, କ'ଣ କଥା, ତୁମେ ହେଉଛି ହିନ୍ଦୁ ନା ମୁସଲମାନ? ସେ କିଛି କହୁନାହାନ୍ତି। ସେ କହିଲେ ଆଚ୍ଛା ମୋତେ ସିନା ଆପଣମାନେ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ନା କ'ଣ ପ୍ରଶ୍ନ? ଆଚ୍ଛା କ'ଣ ପାଇଁ ପାଣି ଟେକୁଛନ୍ତି ପୂର୍ବକୁ, ଏବଂ ପୁଣି ପାଣି ଟେକୁଛନ୍ତି ଏବଂ ପିଣ୍ଡ ଦାନ କରୁଛନ୍ତି କ'ଣ ପାଇଁ? ନା ଆମର ହିନ୍ଦୁ ଧର୍ମର ଗୋଟେ ସଂସ୍କୃତି ଅଛି ଯେ ହରିଦ୍ୱାରରେ ସ୍ନାନ କରି ସୂର୍ଯ୍ୟକୁ ଜଳ ତର୍ପଣ କରି ପିଣ୍ଡ ଦାନ ଦେଲେ ଆମର ପିତୃପୁରୁଷମାନେ ମୁକ୍ତି ପାଇବେ। ଆଚ୍ଛା ଆପଣଙ୍କ ପିତୃପୁରୁଷ କେତେ ଦୂର ଅଛନ୍ତି? ନା ଅନେକ ଅନେକ ଯୋଜନ ଦୂରରେ ଅଛନ୍ତି। ଆଚ୍ଛା ଏଇଠି ପାଣି ଟେକିଲେ ଗୋଟେ ସେଇଠି ପହଞ୍ଚିଯିବ ନା? ହଁ ପହଞ୍ଚିଯିବ। ଆଚ୍ଛା ଗୁରୁ ନାନକ କ'ଣ କଲେ? ପୁନର୍ବାର ପାଣି ଭିତରେ ପଶିଗଲେ, ଯାଇକି ନିର୍ଘାତ ପାଣି ବାହିଲେ ହାତର। ଆରେ ସମସ୍ତେ କହିଲେ ଏଟା ମସ୍ତ ପାଗଳଟାରେ, ଏଟା ପାଗଳଟା ନୁହେଁ, କାହିଁ କ'ଣ ପାଇଁ ଏପରି କରୁଛି? ସମସ୍ତେ କଥାବାର୍ତ୍ତା ହେଲେ। ଯେମିତି ତାଙ୍କ ପାଖକୁ ଗଲେ, ଆରେ କ'ଣ ପାଇଁ ପାଣି ବାହୁଛନ୍ତି? ନା ପାଣି ବାହୁଛି, ମୋର ଜମିଟା ଅନେକ ଦିନ ହେଲା ଶୁଖିଗଲାଣି ଆଜ୍ଞା, ଆଷାଢ଼ ମାସ ରୋଇଥିଲି, ଶୁଖିଗଲାଣି, ପାଣି ପାଇପାରୁନି, ବର୍ଷା ହେଇନାହିଁ, ତେଣୁ ପାଣିଟା ବାହୁଛି ପହଞ୍ଚିଯିବ। ଆପଣ ପାଗଳ କି? ଏଇଠି ପାଣି ବାହିଲେ ପହଞ୍ଚିଯିବ ନା? ଆଜ୍ଞା ଗୁରୁ ନାନକ ସେୟା ହିଁ ଚାହୁଁଥିଲେ। କ'ଣ କଥା ନା, ଏଇଠୁ ଯଦି ପାଣି ଯଦି ମୋ ଏଇ ପାଣି ବାହୁ ଯଦି ଏଇଠୁ ଯାଇକି ବିଲ ନ ପରି ନ ପହଞ୍ଚି ପାରିବ, ଆଚ୍ଛା ଆପଣଙ୍କର ପାଣି କିପରି ଯାଇ ସେଠି ପହଞ୍ଚି ପାରିବ ଆପଣଙ୍କ ପିତୃପୁରୁଷ ପାଖରେ? ସିଏ ତ ଯୋଜନ ଯୋଜନ ଦୂରରେ ଅଛନ୍ତି। କଥାଟା କ'ଣ ବୁଝିପାରୁଛନ୍ତି ନା? ଆମେ ଯଦି ଏଇଠୁ ପାଣି ଟିକେ ସୂର୍ଯ୍ୟକୁ ଦେ, ଯୋଜନ ଯୋଜନ ଦୂରରେ ପୁରୁଷ ମାନେ ପିତୃପୁରୁଷ ମାନେ ଅଛନ୍ତି, ତାଙ୍କ ସିଏ କ'ଣ ଗୋଟେ ବର୍ଷ ପାଇଁ କ୍ଷୁଧାର୍ଥ ଆଉ ତୁଷାର୍ଥ ଦେଇପାରିବେ? ତାହେଲେ ହଉଛି ନାନକର କହିବା ଉଦ୍ଦେଶ୍ୟ, ସିଏ ଯଦି ପାଣି ବାହିବେ ଟିକେ କ'ଣ ପାଇଁ ନ ପହଞ୍ଚିବ? ଆଜ୍ଞା ଦେଖନ୍ତୁ ହିନ୍ଦୁମାନେ କ'ଣ କରିବେ, କେହି ଜଣେ ଜ୍ଞାନୀ ଲୋକ, ସମସ୍ତେ ଘେରିଗଲେ, ତାଙ୍କୁ ବାରମ୍ବାର ପ୍ରଶ୍ନ କଲେ, କହିଲେ ଆପଣମାନେ ଯେତିକି ଏଠି ପାଣି ଟେକୁଛନ୍ତି ଆଜ୍ଞା, କାହାରି ନିଷ୍କାମ ଭାବନା ନାହିଁ। ଆଉ ନା ସେଇ ମାଆକୁ ଡାକି ଦିଅନ୍ତୁ ନା, ଡାକିଦେଲେ। ମା ଲୋ, ଆପଣ ଯେ ପାଣି ଟେକୁଛନ୍ତି, ସତ କଥା କହି ଆଜ୍ଞା, ଆପଣ ନାତି ଆସିନାହିଁ ବୋଲି ଆପଣଙ୍କ ସାଥିରେ ଆପଣ ସେଇ କଥା ଚିନ୍ତା କରୁଛନ୍ତି ନା? ବାପା ଆପଣ ଜାଣିଲେ କେମିତି? ଆଜ୍ଞା ଆଉ ଜଣେ ବୃଦ୍ଧ ବୟସକୁ ପଚାରିଲେ, କହିଲେ ବାପା ଆପଣ ଯେ ପାଣି ଟେକୁଛନ୍ତି, ଆପଣଙ୍କର ମନେ ଅଛି ନା, ଠିକ କଥା ମନେ ପଡୁଛି ନା, ଯେ କଳେଇ ବର୍ଷା ଆସିଲେ କଳେଇ କିଆଡ଼ୁ ଭିଜିଗଲେ ଚିନ୍ତା କରୁଛନ୍ତି ନା? ହଁ ବାପୁ। ଆଜ୍ଞା ଦେଖନ୍ତୁ ନା, ପ୍ରାୟତଃ ସମସ୍ତଙ୍କର ଯେତିକି ମନର ଭାବନା, ସେ ସୂର୍ଯ୍ୟକୁ ପାଣି ଦେବା ଠିକ, କିନ୍ତୁ ମନ ଭିତରେ ଭାବନାଟା ଅଲଗା ଗୋଟେ ରହୁଛି। ତେଣୁ କାହାରି ନିଷ୍କାମ ଭାବନା ରହୁନି, ସବୁ ସକାମ ଭାବନା ରହୁଛି। ତେଣୁ ଗୁରୁ ନାନକ କହିଲେ, କହିଲେ 1000 ବାର ଗଙ୍ଗା ସ୍ନାନ କହିଲେ କ'ଣ ହବ ଯଦି ନିଷ୍କାମ ଭାବନା ନାହିଁ, ଯଦି ଅନ୍ତରରେ ସକାମ ଭାବନା ରହିଲା ଆଉ ନିଷ୍କାମ ଭାବନା ଆମ ନିଷ୍କାମ କର୍ମ ନାହିଁ। 1000 ବାର ଗଙ୍ଗା ସ୍ନାନ ହେଲେ, 1000 ବାର ହରିଦ୍ୱାରରେ ଆଜ୍ଞା ସ୍ନାନ କଲେ ଆପଣ କଦାପି ମୁକ୍ତି ପାଇପାରିବେନି। କାରଣ ଯାହାର ସଂସାର ବନ୍ଧନରେ ମନ ଆବଦ୍ଧ।